ଦେଖନ୍ତୁ ବର୍ତ୍ତମାନ ଆମେ ଗୋଟେ ବଣରେ ଗୋଟେ କୋଳି ଆମେ ଖାଇବାକୁ ଆସିଛି ଦେଖନ୍ତୁ ଏ କୋଳି କି କୋଳି ଆପଣ ବି ଦେଖିକି କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଏ ବଣରେ ହୁଏ ଦେଖନ୍ତୁ ଏ କୋଳି ତାର କୋଳି ଦେଖନ୍ତୁ ଏ କୋଳି ଖାଇବ ମିଠା ଲାଗେ, ଖଟା ବି ଲାଗେ, ଆଉ ଖାଇବାକୁ ଭଲ ଲାଗେ। ଏ ଶୀତ ଦିନ ଏ କୋଳି ହୁଏ। ଦେଖନ୍ତୁ ଏ କୋଳି ଶୀତ ଦିନେ ହୁଏ, ଆଉ ଖାଇବାକୁ ଭାରି ଟେଷ୍ଟ ଲାଗେ, ଖଟା ମିଠା, ପାଚିଲେ ପୁରା କଳା ଦେଖା ହୁଏ। ଆଉ ତାର ଉପର ଭାଗ କେବଳ ତା ଶସଟା ଖିଆଯାଏ, ତାର ମଞ୍ଜିଟା ଫୋପଡ଼ା ଯାଏ। ଦେଖନ୍ତୁ ମୁଁ ଦେଖାଉଛି କୋଳି ପାଖକୁ ଦେଖନ୍ତୁ ହଉଛି ସେଇ ଗଛ କୋଳି। ଦେଖନ୍ତୁ କୋଳି ଫଳି ଖାଇବାକୁ ଟେଷ୍ଟ ଲାଗେ, ଖଟା ମିଠା ଲାଗେ। ଆପଣ ବି ଏ ବଣରେ ହୁଏ, ଏ ଶୀତ ଦିନରେ କେବଳ ଖାଇବାକୁ ଭାରି ଟେଷ୍ଟ ଲାଗେ। ଆଉ ଆମେ ବି ଛୋଟବେଳେ ସବୁବେଳେ ବଣରେ ଆସି ବୁଲିକି ଏଇ କୋଳି ଖାଉ। ଗାଁରେ ରହିଲେ ବିଭିନ୍ନ ପ୍ରକାର ଗାଁର ଯେଉଁ ମଜା ଆଉ ଜୀବନରେ ବହୁତ ନାହିଁ। ଗାଁର ଯେଉଁ ମଜା ଆଉ ଜୀବନରେ କେଉଁଠି ଆପଣମାନେ ପାଇପାରିବେ। ଦେଖନ୍ତୁ ଏ ହେଉଛି କୋଳି, ଏଇଟା କି କୋଳି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଦୁଇ ବର୍ତ୍ତମାନ ବଣରେ ଗୋଟେ ହେଇଛି ତାର କୋଳି ହେଇଛି। ଦେଖନ୍ତୁ କୋଳି ହେଇଛି, ଆଗରୁ ପ୍ରବଳ କୋଳି ହୁଏ। ବର୍ତ୍ତମାନ ସବୁ ସଫା ହେଇଗଲା, ସବୁ ବଣ ସବୁ ସଫା କରିଦେଲେ। ଆଉ ବର୍ତ୍ତମାନ ବଣ ନାହିଁ, ଗଛ ଗୁଡ଼ା ସବୁ ନଷ୍ଟ ହେଇଗଲା, ସଫା ହେଇଗଲେ, ଯାହାଫଳରେ ଗଛ ସଂଖ୍ୟା କମିଗଲା। ବର୍ତ୍ତମାନ ଆଉ ମିଳିବା କଷ୍ଟକର। କାଁ ଭାଁ କେଉଁଠି ଅଛି କେଉଁଠି, ନହେଲେ ଆଗରୁ ପ୍ରବଳ ପଡ଼େ। ଗାଁ ମଜା ଆପଣ କେଉଁଠି ପାଇବେ। ଗାଁର ଏଇ ପାଣି ପବନ, ଏଇ ବଣ ନଈ ଯେଉଁ ସୁନ୍ଦରତା, ଯେଉଁ ସୌନ୍ଦର୍ଯ୍ୟ ଅନୁଭବ କରିବା ଯାଉଛି। ବର୍ତ୍ତମାନ ବଣ ଦେଖନ୍ତୁ ଏ ବଣ ବିହାରରେ ବଣ କଡ଼ରେ ଦେଖନ୍ତୁ ବଣ ଏ କଡ଼େ ଆଗରୁ ପ୍ରବଳ ହୁଏ। ବର୍ତ୍ତମାନ ନଷ୍ଟ ହେଇଗଲା, ସବୁ ଆଣି ମାରି ସବୁ ନେଇଗଲେ, ଜାଳ କରିଦେଲେ। ନଷ୍ଟ ହେଇଯାଇଛି, ଦୁନିଆ ଲାଗିଯାଇଛି। ଦେଖନ୍ତୁ ଏ କୋଳି ବର୍ତ୍ତମାନ ନେଇକି ହେଇଛି। ଦେଖନ୍ତୁ ଏ କୋଳି ହେଇଛି, କୋଳି ଦେଖିପାରିବେ, ଜଣେଇବେ ଯଦି ଖାଇଥିବେ ନିଶ୍ଚିତ ସମସ୍ତେ କହନ୍ତି। ଏଠି ପାଚିଛି कोली भी
ଖାଇଥିବେ ନିଶ୍ଚିତ